दे रखी दे रखी दे রেকর্ডিংটা করতে হয় शिक्षा देवे जीवन में भल मनीष हम चाकरी कर गुरु कथा न मान पिता माता कथा न मान बिल बाची मुझे गुरु कथा मानुची तो गुरु कौन अच्छी घर अच्छी तो गुड़ी ठीक अच्छी से बुढ़ी में तुम आईला बुढ़ी में तो मामा सारे सारे बुढ़ी को सब बुढ़ी है छोट स्त्री स्त्री ताको कौन करूँ कहा करे तो जीवन जीव से पिंड यही कास्ट का पिंड देछि सारे ये वाला स्त्री रो सारे 8 वर्ष वाली भाई सतरे आउ के भाई के बड़ भाई अरे पाठ पढ़िया विषय सुविधा मानु कि पाठ पढ़िया को डाको ये 8 वर्ष 10 वर्ष दरकार नहीं शिक्षा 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 अभियान अच्छी कौन अच्छी आगे 3 4 कथबार्ता अच्छी से कहला पाला आरंभ कर 6 ରୁ 14 वर्ष पर्यंत समस्त पिला मागणा बाध्यतामूलक शिक्षा नेबे 6 वर्ष ରୁ 14 वर्ष केते वर्ष 4 1 14 केते केते लिखी दी देखिलु कला 11 24 ହେଲା
আরে সকালু কিছু সেবন কিছু করিনি শিক্ষা ଦେଇପାରିବେ আচ্ছা আচ্ছা এ ছোড়া 11 কেতে 22 କରିବା ନା 22 କରିବା ଆଉ ଗୋଟିଏ କଥା ଶୁଣ ଗୋଟିଏ କଥା ପରେ ଗୋଟିଏ ମାସ କରିବା ହେଲା 14 16 ବର୍ଷ ପିଲା ମାଗଣାରେ ISOS ର ନାମ ଲେଖାଇ ପାରିବେ କିନ୍ତୁ ମାଗଣାରେ କିଛି ତାଙ୍କୁ ଦେବାକୁ ପଡିବ ନାହିଁ ପୋଷାକ ସବୁ ମାଗଣାରେ ମିଳିବ ସରକାରଙ୍କ ଯୋଜନା ଛୁଆ କହୁଛନ୍ତି 11 22 କହିଲେ ଆଚ୍ଛା ତାକୁ ମାସା କରିବା ଦ୍ୱିତୀୟ କଥା ଆସିବ ହେଲା ବୁଣିଲେ ଧରିଆ ଉଠିଲା ବିରି ବିରି ମୂଲ୍ୟ ଧନିଆ ଉଠିଲା ପଛରେ ଆସିଲେ ହାଡେ କରିକି ମାରୁଛନ୍ତି ଏଇ ମାଟିରେ ମୋର ଜନ୍ମ ନେଲା ଏଇ ମାଟିରେ ମୁଁ ତৈরি ଏଇ ଆପଣ ଥିବେ ବନ୍ଧୁ ପଣ୍ଡା ତାଙ୍କ ଦ୍ୱାରା ଆଜ୍ଞା ଦକ୍ଷିଣୀ ନାଚୁଛି ସିଏ ଗଲେ ଏଇ ମାଟିକି ଜନ୍ମ ଏଠି କାହିଁକି ଆସ ଏଇ ବିଦ୍ୟାଳୟ କରି ଏଠି ବିଦ୍ୟାଳୟ କରି ଭାତ ଖାଇବ ଆଉ ପଣ୍ଡା ତାହେଲେ ଶୁଣନ୍ତୁ ଆଉ ଗୋଟେ ବାର୍ତ୍ତା ଶୁଣନ୍ତୁ କଣ ସେ ବାର୍ତ୍ତା ଭାଇ 16 ମେଟ୍ରିକ ପିଲା ଫେଲ ହେଲେ ସେମାନେ ମଧ୍ୟ SIOSରୁ ନାଁ ଲେଖେଇବେ ଏମିତି ମାଗଣାରେ ସରକାରଙ୍କ ତରଫରୁ ଖାଦ୍ୟ ପେୟ ପୋଷାକ ସବୁ ଦିଆଯିବ ତେଣୁ ଅଭିଭାବକ ମାନେ ସଚେତନ ରହିବା ଦରକାର ଏଥିପ୍ରତି ଅଭିଭାବକ ମାନେ ସମ୍ପୃକ୍ତ ରହିବା ଆବଶ୍ୟକ ନହେଲେ ପିଲା ପଢିବ ନାହିଁ କାହିଁକି ପଢିବ ନାହିଁ ପୁଅ କହୁଛନ୍ତି ମୁଁ ବାହା ହୋଇଲେ এইটা ମୋ ଭଲ ମାନୁଙ୍କ ଚିହ୍ନିବାକୁ ହୁଏ ବିବାହ କଲେ ଚିହ୍ନିବ ନହେଲେ ଆଜିକାଲି ପୁଅ ଯାହା କରୁଛନ୍ତି ଯଦି ଏ ସରକାର ବର୍ତ୍ତମାନ ଜରାଶ୍ରମ ନ କରିଥାନ୍ତେ ବୁଢା ପିତାମାତା ସବୁ ପଢିକି ଜୀବନ ଛଛାଟ ତେଣୁ ଜରାଶ୍ରମ ଖୋଲିଛନ୍ତି ବୋଲି ଆଜି ଏ ବୁଢା ବୁଢୀ ସବୁ ରକ୍ଷା ପାଇଗଲେ କାହିଁକି ଏ ଅବସ୍ଥା କାହିଁକି ହେଲା କଣ ପାଇଁ ଏଥିପାଇଁ ଦାୟୀ କିଏ ଗାଁ ଗଲା ତୁମ ଅଭିଭାବକ ଦାୟୀ ଶିକ୍ଷାର ଅଭାବ ରହିଛି ଶିକ୍ଷା ଦେଇନା ସେ ପୁଅ ତୁମକୁ ମାନିବ ନାହିଁ ଖାଲି ସେତିକି ନୁହେଁ ମୋ ପୁଅ ମୋ କଥା ମାନୁ ଆଉ ଶିକ୍ଷା ଦାନ ମହାପୁଣ୍ୟ ବାବା ମାଗୁ ଆଜ୍ଞା ଆଜି 8-10 ଦିନ ମତେ ସେ ଜ୍ୱର ହେଲା ରୁଟି ହେଲା ଖାଇବା ଭଲ ରୁଟି ଆଣି ମା ପୁଅ କହିଲେ ଆରେ ବାବା ଟାଉନ ତ ଯାଉଛୁ ଆମ ଘର ଦେଇବିନି ଟାଉନ ଯାଉଛୁ ଦୁଟା ଫଳ ଆଣିବୁ ବୋଉ ଖର୍ଚ୍ଚ ପଇସା ଅଛି ନା ସେମିତି ଧମ କହିଲା ପଇସା ନାହିଁ ଆରେ ପାଲ ସାର ଟିକେ 2-4 ମିନିଟ୍ ଯାଇନି ତା ବାପା ଆସି ପହଞ୍ଚିଲା ମାଲ ସତ କଥା କହିଲା ହେଇ ବାପା ଆଇଲେ ମୁଁ ହଉଛି ବୁଢା ଶଶୁରା ସାଙ୍ଗେ ବାପା ଆଇଲେ ସାଙ୍ଗେ ସାଙ୍ଗେ 2 କିଲୋ ମଟନ ଗଲା ସତ କଥା 2 କିଲୋ ମଟନ ଏ ଯୁଗର ପୁଅର ବି ଭଳିଆ ଶିକ୍ଷାର ଅଭାବ ଆଉ ଗୋଟିଏ କଥା କଣ ଅଭାବ ସେ ଅଭାବଟା ମୁଁ କହିଯାଉଛି ହେଲା ଖାଇବାରେ ବାପା ମାଗୁଛି ତାକୁ ନ ଦେବୁ ତୁ